అది కొన్న ఐటమ్స్ వస్తుంది అది మటన్ తరకారీ ఆగస్తా అది కొన్న ఐటమ్ ఐటమ్ అది దివాలి ବାଣ କଣ ଆଣିକି ଖୋଲା ହେଇନି ପରା କେତେ ଟଙ୍କାର ବାଣ ଅଣା ହେଇଛି ପନ୍ଦର ହଜାର ନଟ ପନ୍ଦର ହଜାର ଛବିଶ ଟଙ୍କାରେ ବାଣ ଆସିଛି Thank you.
ଦେଖନ୍ତୁ ସମସ୍ତେ ଆମର ଏଠି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ଆମ ଲୁସି ପପୁନ କ୍ୟା ଖାନା ଦେଖନ୍ତୁ ସେଲ୍ଫି ନବା ଆମେ ଏବେ ସେଲ୍ଫି ନବୁ ଯାଉଛି ଚାଲନ୍ତୁ ଯିବା ଫଟୋ ଉଠେଇବା ଆଉ ବାଣ ଫୁଟେଇବା ଗଲା।